ଜୟ ମା। ଆପଣଙ୍କୁ ମୋ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନର ସହିତ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ମଧ୍ୟ ଭଲ ଲାଗିବ ଯେ ମାନବର କୂଳକୁଣ୍ଡଳିନୀ ବିଷୟରେ। ପ୍ରଥମତଃ ଜୟ ମା, ଆପଣ ସମସ୍ତଙ୍କୁ ଜୟ ମା। ତେବେ ମାନବ ଶରୀରର କୂଳକୁଣ୍ଡଳିନୀର ମହତ୍ତ୍ୱ ବିଷୟରେ ଆମେ ହେଉଛି ଏ ଭିଡ଼ିଓରେ କିଛି ପରିମାଣରେ ହିଁ ବାର୍ତ୍ତାଳାପ କରିବା, କାହିଁକିନା ନେକ୍ସଟ ଭିଡ଼ିଓ ମୁଁ ଯେଉଁ ଆମର ସପ୍ତଚକ୍ର ବା ଅଷ୍ଟଚକ୍ର ଉପରେ, ସପ୍ତଚକ୍ର ଉପରେ ଯେଉଁ ବନେଇବି ଆମର ଭିଡ଼ିଓ ମାନ, ସେଥିରେ ମୁଁ ସବୁ କୁଣ୍ଡଳିନୀଙ୍କର ସମ୍ପୂର୍ଣ୍ଣ ରୂପେ ଡିସ୍କ୍ରିପ୍ସନ୍ ଦେଇଦେବି। କିନ୍ତୁ ବର୍ତ୍ତମାନ ଆମେ ଅଳ୍ପରେ, ମାନେ ଯେଉଁ କହନ୍ତି ସୂକ୍ଷ୍ମ ତଥ୍ୟ ହିଁ ଜାଣିଲେ ତାପରେ ଆମେ ବିରାଟ ତତ୍ତ୍ୱକୁ ଯିବା, ଯେମିତି ହିସାବରେ ମୁଁ ଏକ ସୂକ୍ଷ୍ମ ତତ୍ତ୍ୱ ହିଁ ଦେବି, ତାପରେ ବିରାଟ ତତ୍ତ୍ୱ କଥା ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ କହିବି। ତେବେ ମାନବ ଶରୀରରେ ଯେଉଁ କୂଳକୁଣ୍ଡଳିନୀର ମହତ୍ତ୍ୱ ଥାଏ, ମାନବ ଶରୀର ହେଉଛି ଆମର ସପ୍ତଚକ୍ରକୁ ନେଇକି ଗଠିତ ହୋଇଥାଏ। ଯଥା ଆପଣମାନେ ଜାଣିଥିବେ, ମୂଳାଧାରଠୁ ସହସ୍ର ଚକ୍ର। ମୂଳାଧାର ଆମର, ମୁଁ ସିମ୍ପଲି କହିଦେଉଛି, ମୂଳାଧାର ଆମର ଯେଉଁ ସମ୍ପୂର୍ଣ୍ଣ ଲିଙ୍ଗ ଦେଶରେ ଥାଏ ଏବଂ ଆମର ହେଉଛନ୍ତି ଏ ସହସ୍ର ସମ୍ପୂର୍ଣ୍ଣ କ୍ରାଉନ୍, ଆମର ଯେଉଁଟା ତାକୁ କୁହାଯାଏ କ୍ରାଉନ୍ ବା ସମ୍ପୂର୍ଣ୍ଣ ଆମର ମସ୍ତକରେ ଥାଏ। ଦେନ୍ ଆମର ଏହି ମସ୍ତକର ମସ୍ତକ, ସମ୍ପୂର୍ଣ୍ଣ ମସ୍ତକ ନୁହଁ, ସମ୍ପୂର୍ଣ୍ଣ ତାଳୁରେ ମସ୍ତକରେ ଯଦି ଆମେ ମଧ୍ୟମସ୍ତକ ଦେଖିବା, ମଧ୍ୟମସ୍ତକରେ ସେଠି ଆମର ଆଜ୍ଞା ଚକ୍ର ରହିଥାଏ। ତେବେ ଆମର ମାନବ ଶରୀରରେ କୂଳକୁଣ୍ଡଳିନୀ ଏହି ହିସାବରେ ରହିଛନ୍ତି, ଆମର ହେଉଛନ୍ତି ସପ୍ତଚକ୍ର ଦ୍ୱାରା। ଦେନ୍ ଦ ଡିଭୋସନାଲ୍ ଥିଙ୍ଗ ଆମର ଯେଉଁଟା ବା ଯେଉଁ ଦୈବୀୟ ଶକ୍ତି ଯାହାକୁ ଆମେ କୁହନ୍ତି, ଯେଉଁ ଆମର ଡିଭୋସନାଲ୍ ଥିଙ୍ଗ ରୁହେ, ଆମେ ବିଭିନ୍ନ ପ୍ରକାର ସବୁ ପ୍ରତିମା ମାନ ଦେଖାଯାଏ। ଆଜିକାଲି ନ୍ୟୁ ପ୍ରତିମା ହୁଏତ ମୁଁ ଆପଣମାନଙ୍କୁ କିଛି କହିପାରିବି, କାରଣ ନ୍ୟୁ ପ୍ରତିମା ଆଜିକାଲି ତ ବହୁତ ଅଙ୍ଗୀ ଭଙ୍ଗୀ ଢଙ୍ଗି କରୁଛନ୍ତି, ତେଣୁ ସେ ବିଷୟରେ ତ ଆପଣଙ୍କୁ କିଛି ମୁଁ କହିପାରିବିନି। କିନ୍ତୁ ଯଦି ଆମେ ଓଲ୍ଡ ପ୍ରତିମାକୁ ଯିବା, ବହୁ ପୁରାତନ ପ୍ରତିମା ବିଗ୍ରହମାନ ଯଦି ଦେଖିବା, ପୁରାତନ ବିଗ୍ରହମାନଙ୍କରେ ସେ ସମ୍ପୂର୍ଣ୍ଣ କୂଳକୁଣ୍ଡଳିନୀକୁ ଆମକୁ ହେଉଛି ମାନେ ତ ଫର୍ମଟା ଥାଏ, ଦେବୀ ଦେବତାଙ୍କର ଫର୍ମ ଥାଏ, ସେ ଆମକୁ ହେଉଛି ଡାଇରେକ୍ଟଲି ଦେଖେଇ ଦେଇଛି ଏଇଟା ହେଉଛି ତା'ର ଫର୍ମ, ଯେ ଏଇ ଫର୍ମ ଦ୍ୱାରା ସେମାନେ ହେଉଛନ୍ତି ଏମିତି ହିଁ ଯୋଗାରୂଢ଼ ହେଇଛନ୍ତି ଯେ ଏଭଳି ଭାବରେ ସେ ହେଉଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଅଲ୍ କୂଳକୁଣ୍ଡଳିନୀକୁ ସେ ହେଉଛନ୍ତି ଇଏ କରିଛନ୍ତି, ଆମର ସାଧି ଦେଇଛନ୍ତି। ଏବେ ଯଦି ଆମ୍ଭେ ପୁରାତନ ପ୍ରତିମାକୁ ଯିବା, ପୁରାତନ ପ୍ରତିମାର ଆମ୍ଭେ ଦେଖିବାକୁ ପାଇବା ଯେ କିରୀଟ ଏବଂ କଟିତଟି ଏବଂ ଆଜ୍ଞା ଚକ୍ର ପାଇଁ ଆମର ଯେଉଁଟା ରହିଥାଏ ତ୍ରିଲୋଚନୀ, ଏହି ହିସାବରେ ବିଭିନ୍ନ ପ୍ରକାର ଆମକୁ ସବୁ ଇଣ୍ଡିକେସନ୍ ଦିଏ ଯେ ତାଙ୍କର ସବୁ ଏସବୁ ଚକ୍ର ମେଲି ଯାଇଅଛି, ଯାହାଦ୍ୱାରା ସେ ଈଶ୍ୱର ମାନେ ଈଶ୍ୱରଙ୍କର ସ୍ଥାନ ସେ ପ୍ରାପ୍ତି ଗ୍ରହଣ କରିଛନ୍ତି। ତେଣୁ ଏହି ହିସାବରେ ସେ ଯେହେତୁ ଈଶ୍ୱରଙ୍କର ପଦ, ଆମ କୂଳକୁଣ୍ଡଳିନୀ ଦ୍ୱାରା ଗୋଟେ ମାନବ ମଧ୍ୟ ସହଜରେ ଈଶ୍ୱର ପଦ ମଧ୍ୟ ପାଇଯାଇପାରେ। ତେଣୁ କୂଳକୁଣ୍ଡଳିନୀ ବହୁତ କିଛି ଛୋଟ କଥା ନୁହଁ, କୂଳକୁଣ୍ଡଳିନୀ ବହୁତ ବଡ଼ କଥା। ତେଣୁ ମୁଁ ତ ଏଇ ଛୋଟ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟରେ କହିପାରିବିନି, ଯାହା କିଛି ଅଳ୍ପ କେଉଁ କେଉଁ ଜାଗାରେ ଅଛି ତା ବିଷୟରେ ଡେସ୍କ୍ରିପସନ୍ ଦେଇଦେବି। ତେବେ ଆମର ପ୍ରଥମ ବା ରୁଟ୍ ରୁହେ କେଉଁଟା ନା ମୂଳାଧାର ଚକ୍ର। ଦ୍ୱିତୀୟରେ ଆମର ଯେଉଁ ଦେଖିପାରୁଥିବେ ଚିତ୍ରରେ, ମୁଁ ଆପଣଙ୍କୁ ମଧ୍ୟ ଚିତ୍ରରେ ଦେଖାଇ ଦେଇଛି, ଦ୍ୱିତୀୟରେ ଆମର ରହିଥାଏ ସ୍ୱାଧିଷ୍ଠାନ ଚକ୍ର, ତୃତୀୟରେ ଆମର ମଣିପୁରା ଚକ୍ର ରହିଥାଏ, ଆମର ହେଉଛନ୍ତି ଚତୁର୍ଥରେ ରହିଥାଏ ଅନାହାତ ଚକ୍ର ଏବଂ ପଞ୍ଚମରେ ରହିଥାଏ ବିଶୁଦ୍ଧାର ଚକ୍ର, ବିଶୁଦ୍ଧା ଚକ୍ର ଯେଉଁଟା ଆମର କୁହାଯାଏ। ତାପରେ ଆମର ଯେଉଁଟା କହିଥାଏ, ଆଉ ତାପରେ ଯେଉଁ ଥାଏ ଅଞ୍ଜନା ଚକ୍ର, ଅଞ୍ଜନା ଚକ୍ରକୁ ଯେଉଁଟା ମୁଁ କହିଥିଲି ଆଜ୍ଞା ଚକ୍ର। ଅଞ୍ଜନା ଚକ୍ରର ମଧ୍ୟ ଅଲଗା ନାଁ ହେଉଛି ଆଜ୍ଞା ଚକ୍ର। ଅଞ୍ଜନା ସାଂସ୍କ୍ରିଟରେ କୁହାଯାଏ, ଆମର ଓଡ଼ିଆରେ ଆଜ୍ଞା ଚକ୍ର ମଧ୍ୟ କୁହାଯାଏ। ଏବଂ ଅଞ୍ଜନା ଉପରେ ଯେଉଁଟା ଆମର ସହସ୍ର, ତାକୁ ମଧ୍ୟ ସବୁଆଡ଼େ ସହସ୍ରା କୁହାଯାଏ। ସହସ୍ରା ଚକ୍ର, ଯେଉଁ ସହସ୍ରା ଚକ୍ର ଦ୍ୱାରା ଆମର ସମ୍ପୂର୍ଣ୍ଣ ମନୁଷ୍ୟ ଦେବତ୍ୱ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଆଗତ ବିଗତ ଭବିଷ୍ୟତ କଥା ସହସ୍ର ଚକ୍ର ଦ୍ୱାରା ଗୋଟେ ମାନବ ଜାଣିପାରିଥାଏ। ଦେନ୍ ପ୍ରଥମେ ଏ ରୁଟ୍ଠୁ ସମସ୍ତେ ଧୀରେ ଧୀରେ ହେଇକି ଗତି କରିକି ଏହି ହିସାବରେ ଯିବା ଆସି, ମାନେ ଆମର ମେଡ଼ିଟେସନ୍ ଦ୍ୱାରା, ଆମର ମେଡ଼ିଟେସନ୍ ପ୍ରପୋଟିଂ ହେଇକି ଏହି ହିସାବରେ ଆମର ହେଉଛନ୍ତି ଯେଉଁ root, sacrum, solar plexus, heart, throat, third eye and crown, ଏହି ହିସାବରେ ଯାଇ ଯାଇକି ସେ ଗୋଟେ ଦେବତ୍ୱ ପ୍ରାପ୍ତି ହୋଇଥାନ୍ତି। ତେଣୁ ମୁଁ ପ୍ରଥମେ ଆପଣଙ୍କୁ କ୍ଷମା ମାଗି ନେଉଛି, କାହିଁକିନା ଆମ ଘର ପାଖରେ କନଷ୍ଟ୍ରକ୍ସନ୍ ଚାଲୁଛି, ତେଣୁ ମୁଁ ବି ତ ନିଜେ 2-3 ଦିନ ହେଲା ମେଡ଼ିଟେସନ୍ କରିପାରୁନି। କିନ୍ତୁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ। ରହୁଛି, ଜୟ ମା, ଜୟ ଜଗନ୍ନାଥ, ଜୟ ଜଗତଜନନୀ ମଙ୍ଗଳା।